ପଞ୍ଚମ ଶ୍ରେଣୀର ଆଜିର ଏହି ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମର ପ୍ରସଙ୍ଗ ହେଉଛି ବ୍ୟାକରଣର। ଆମେ ଜାଣିଛେ, ଓଡ଼ିଆ ଭାଷା ପାଇଁ ବ୍ୟାକରଣ ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଭାଷା ଶିକ୍ଷଣର ବ୍ୟାକରଣ ହେଉଛି ଏକ ଅବିଚ୍ଛେଦ୍ୟ ବିଭାଗ ବା ଅଙ୍ଗ। ବ୍ୟାକରଣ ହିଁ ଆମକୁ ଶୁଦ୍ଧ ଲିଖନ, ଶୁଦ୍ଧ ପଠନ, ଶୁଦ୍ଧ ଚିନ୍ତନ ପାଇଁ ସାହାଯ୍ୟ କରିଥାଏ। ତେଣୁ ବ୍ୟାକରଣର ଆବଶ୍ୟକତା ପ୍ରତ୍ୟେକ ଭାଷା ଶିକ୍ଷଣ ପାଇଁ ଅନିବାର୍ଯ୍ୟ ଅଟେ। ଭାଷା ସେତେବେଳେ ମାର୍ଜିତ ହୁଏ, ପରିମାର୍ଜିତ। ମାର୍ଜିତ ଭାଷା କହିଦେବା ସହଜ, କିନ୍ତୁ ପରିମାର୍ଜିତ ଶବ୍ଦ ପ୍ରୟୋଗ କରିବା ଆମ ପାଇଁ ଆମକୁ ବ୍ୟାକରଣର ଆବଶ୍ୟକତା ଯଥେଷ୍ଟ ରହିଛି। ବ୍ୟାକରଣକୁ ବାଦ ଦେଇ ଆମେ ଭାଷାର କୌଣସି ମଧ୍ୟ ସୋପାନରେ ଆଗେଇବା ଅସମ୍ଭବ। ଆଉ ବିଶେଷ କରି ବ୍ୟାବହାରିକ ବ୍ୟାକରଣ, ଯାହାକୁ ଆମେ ପ୍ରତିଦିନ କଥନ ସମୟରେ, ଲିଖନ ସମୟରେ ପ୍ରୟୋଗ କରୁଛୁ, ବ୍ୟବହାର କରୁଛୁ, ସେହି ବ୍ୟାକରଣର ଉପାଦେୟତା ପ୍ରତ୍ୟେକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବ୍ୟାକରଣର ପ୍ରୟୋଗ ଭୁଲ ହୋଇଯାଏ, ତ୍ରୁଟିଯୁକ୍ତ ହୋଇଯାଏ, ସେତେବେଳେ ଭାଷା ଶିକ୍ଷଣ ସମ୍ପୂର୍ଣ୍ଣ ନିଷ୍ଫଳ ହୋଇଯାଏ, କୌଣସି ଫଳପ୍ରଦ ହୁଏ ନାହିଁ। ତେଣୁ ବ୍ୟାକରଣକୁ ଆସିବା ପୂର୍ବରୁ ମୁଁ ଆଜିର ଏଇ ଯେଉଁ କାଳାଂଶରେ ଯାହା କିଛି ତଥ୍ୟ ଉପସ୍ଥାପନ କରିବି, ତାହା ଆମର ପୁନଃସ୍ମରଣ ରୂପେ ପରିଗଣିତ ହେବ। ଅର୍ଥାତ୍ ଆମେ ଯେଉଁ ବ୍ୟାକରଣ ପଢ଼ିବା, ତାର ମୂଳ ଦୁଆରୁ ଆମେ ଆଜି ଜାଣିବା। ଆମେ ଯେଉଁ ବ୍ୟାକରଣ କହୁଛେ, ଲେଖିବା କି କହିବା, ସେ କହିବା ଆମେ ଶିଖିଲେ କେଉଁଠୁ? ଲେଖିବା ଜାଣିଲେ କେଉଁଠୁ? ତ ଆମର ଏଇ ପରିପ୍ରେକ୍ଷୀରେ ଆମେ ବିଭିନ୍ନ ପ୍ରକାର ଧ୍ୱନି ପ୍ରକାଶ କରିଥାଉ। ତେଣୁ ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଆମେ ଯାହା କିଛି ଶବ୍ଦ ଲେଖୁ, ତାହା ବର୍ଣ୍ଣକୁ ଆଧାର କରି ତ। ତେଣୁ ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ଅର୍ଥାତ୍ ବର୍ଣ୍ଣମାନଙ୍କର ବର୍ଣ୍ଣିତ ବା ରୂପାୟିତ ହେଉଛି ଧ୍ୱନି। ତେଣୁ ଓଡ଼ିଆ ଭାଷାରେ ଏଇ ଲେଖିବା ପାଇଁ ବା ବ୍ୟବହାର କରାଯିବା ପାଇଁ ଓଡ଼ିଆର ଗୋଟିଏ ଗୋଟିଏ କିମ୍ବା ଦୁଇଟି ନୁହେଁ, 49ଟି ବର୍ଣ୍ଣକୁ ନେଇ ଏକ ବର୍ଣ୍ଣମାଳା ରହିଅଛି। ଆମେ ସମସ୍ତେ ଜାଣିଛେ, ପ୍ରଥମେ ଆମେ ଅ ଆ ଠାରୁ ହ, କ୍ଷ, ୟ, ଲ ପର୍ଯ୍ୟନ୍ତ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ସବୁ ପଢ଼ିଛେ। ଖାଲି ଟିକେ ମନେ ପକାଇ ଦେଉଛି। ତାହେଲେ ଓଡ଼ିଆ ବର୍ଣ୍ଣମାଳା ବିଷୟରେ ଆମେ ଜାଣିଛେ, 49ଟି ବର୍ଣ୍ଣ ରହିଛି। ସେଇ ବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଉଛି। ଗୋଟେ ହେଉଛି ସ୍ୱର ବର୍ଣ୍ଣ, ଆଉ ଗୋଟିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏଇ ବର୍ଣ୍ଣ ତ ବିଷୟରେ ତ ଜାଣିଲେ। ତାହେଲେ ଏଇ ଯେଉଁ ବର୍ଣ୍ଣର ବ୍ୟବହାରକୁ ଯଦି ଆମେ ଆଉ ଟିକେ ଆଗେଇ ନେବା, ବର୍ଣ୍ଣର ବ୍ୟବହାରକୁ ଆଉ ଟିକେ ପ୍ରୟୋଗାତ୍ମକ କରିବା, ତାର କୌଶଳ ହେଲା ତାକୁ ଶବ୍ଦ ଗଠନ କରିବା। ବର୍ଣ୍ଣମାନଙ୍କୁ ଯୋଡ଼ି ଯୋଡ଼ିକି ଆମେ ଶବ୍ଦ ଗଠନ କରୁ। ଏକ ବା ଏକାଧିକ ବର୍ଣ୍ଣର କୌଣସି ଅର୍ଥ, ଏକ ବା ଏକାଧିକ ବର୍ଣ୍ଣର ସମାହାରରେ କିଛି ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ କହୁଛେ। ଯେମିତି ଖ ଗ ଗୋଟିଏ ଶବ୍ଦ। ନ ର ଦୁଇଟି ବର୍ଣ୍ଣ, ନ ଆଉ ର ବର୍ଣ୍ଣର ସମ୍ମିଶ୍ରଣରେ, ସମାହାରରେ ନର ଅର୍ଥ ମନୁଷ୍ୟ। ଯଦି ମୁଁ ଲେଖିବି ପ ନ ଲେଖିବି, ତାର କୌଣସି ଅର୍ଥ ନାହିଁ। ତେଣୁ ସେ ପ ନ ମଧ୍ୟ ଗୋଟିଏ ଶବ୍ଦ ହେବ ନାହିଁ। ପର୍ଣ୍ଣ ହେଲେ ଶବ୍ଦ ହେଇପାରେ, ପ ନ ହେବ ନାହିଁ। ବ ଆଉ ଦନ୍ତେଶ ଲେଖିଦେବି, ଠିକ୍ ହେବ। କିନ୍ତୁ ବ ମୁଦ୍ରେଶ ଲେଖିଲେ ଠିକ୍ ହେବନି। ତାଲବ୍ୟ ଲେଖିଲେ, ଯୋଡ଼ିଲେ ବ ସହିତ ଠିକ୍ ହେଇପାରେ, ଅର୍ଥ ଆସିବ। ତ ଶବ୍ଦ କାହାକୁ କହୁଛେ? ଏକ ବା ଏକାଧିକ ବର୍ଣ୍ଣର ସମାହାରରେ ଯଦି ମନର ବା କୌଣସି ଅର୍ଥ ପ୍ରକାଶିତ ହେଲା, ତାହାକୁ ଆମେ ଶବ୍ଦ କହିଲେ। ଆଉ ଟିକେ ଆଗକୁ ଯିବା। ଏଇ ଶବ୍ଦକୁ ଶବ୍ଦ ଯୋଡ଼ି ଯୋଡ଼ିକିରି ଆମେ ତିଆରି କରୁ ବାକ୍ୟ। ମୁଁ ଗୋଟିଏ ଶବ୍ଦ, ବିଦ୍ୟାଳୟ ଗୋଟିଏ ଶବ୍ଦ, ପ୍ରତିଦିନ ଗୋଟିଏ ଶବ୍ଦ, ଯାଏ ଗୋଟିଏ ଶବ୍ଦ। ଆକୁ ଆମେ ଯଦି ଠିକ୍ ଭାବରେ, ଉପଯୁକ୍ତ ଭାବରେ ସଜ୍ଜୀକରଣ କରିଦେଲେ, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ତାହେଲେ ସୁନ୍ଦର ଭାବରେ ସଜ୍ଜୀକରଣ ହେଇଗଲା। ଆଉ ଏଠି କ'ଣ ହେଲା? ଦୁଇ ପ୍ରକାର ସଜଉଛି ମୁଁ। ମୁଁ ଯାଏ ପ୍ରତିଦିନ ବିଦ୍ୟାଳୟକୁ ଗୋଟେ ପ୍ରକାର ସଜେଇଲି, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ତେଣୁ ନିଶ୍ଚିତ ରୂପରେ ଆମକୁ ଦ୍ୱିତୀୟ ବାକ୍ୟଟି ବା ଦ୍ୱିତୀୟ ସଜ୍ଜୀକରଣଟି ଆମ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ତେଣୁ ଯେଉଁ ଶବ୍ଦ ସଜ୍ଜୀକରଣ ଦ୍ୱାରା, ଶବ୍ଦ କଲେ ତ ଅର୍ଥବୋଧକ ବର୍ଣ୍ଣର ସମାହାର, ତେଣୁ ଯେଉଁ ଶବ୍ଦ ଗୁଡ଼ିକର ସମାହାରରେ ମନର ଭାବ କିଛି ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାହାକୁ ଆମେ ବାକ୍ୟ କହୁ। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ମୁଁ ଯାଏ ବିଦ୍ୟାଳୟକୁ ପ୍ରତିଦିନ, ଆମକୁ ଠିକ୍ ଶୁଭୁନି। ମୁଁ ଯାଏ ପ୍ରତିଦିନ ବିଦ୍ୟାଳୟକୁ। ଆମକୁ ଯେତେବେଳେ କୌଣସି ଗୋଟେ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଜାଣିବାର ଭାବନାଟା ଆମ ମନ ଭିତରକୁ ଆସିପାରେ ନା, ଯେଉଁ ସଜ୍ଜୀକରଣଟା, ସେଇଟାକୁ ଆମେ ବାକ୍ୟ କହିବା। ତାହେଲେ ବାକ୍ୟ କାହାକୁ କହିଲେ? କେତେ ଗୁଡ଼ିଏ ଅର୍ଥବୋଧକ ଶବ୍ଦ ଆମେ ଲେଖୁ କ'ଣ? ପ୍ରାୟ ସଂଜ୍ଞା ଲେଖିଲା ବେଳେ ଆମେ ଲେଖୁ ଅର୍ଥବୋଧକ ଶବ୍ଦର ସମାହାର। ଅର୍ଥ ନଥିଲେ ଶବ୍ଦ ହୁଏନି, ତ ଆମେ ଅର୍ଥବୋଧକ ଶବ୍ଦ ଲେଖିବାର, ଧ୍ୟାନ ଦେବା ଭାଇ ଭଉଣୀମାନେ, ଅର୍ଥବୋଧକ ଶବ୍ଦ ଲେଖିବାର ଆବଶ୍ୟକତା ନାହିଁ। ଆମେ ଯେମିତି ବ୍ୟବହାରିକ ଦୃଷ୍ଟିରୁ ଗୋଟେ ଅଭ୍ୟାସ ରହିଛି, ମୁଁ ନୀତି ପ୍ରତିଦିନ ବିଦ୍ୟାଳୟକୁ ଯାଏ। ନୀତି ଅର୍ଥ ତ ନିୟମିତ, ପ୍ରତିଦିନ ତ ତାର ଦୁଇଟା ଲଗେଇବାର କ'ଣ ଜରୁରୀ ଅଛି? ତ ଶବ୍ଦ ତ ଅର୍ଥବୋଧକ ବର୍ଣ୍ଣ, ତାହେଲେ ଅର୍ଥବୋଧକ ଶବ୍ଦ କାହିଁ ଲଗେଇବା? ତେଣୁ କେତେ ଗୁଡ଼ିଏ ଶବ୍ଦର ସମାହାରରେ, ତାହେଲେ ଆମର ସଂଜ୍ଞା କ'ଣ ହେଉଛି? କେତେ ଗୁଡ଼ିଏ ଶବ୍ଦର ସମାହାରରେ ଯଦି ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା, ତାହେଲେ ତାକୁ ଆମେ ବାକ୍ୟ କହୁଛେ। ଆମେ ଦେଖୁଥିବା, ବହି ପଢ଼ୁଛେ, ଗୋଟେ ଗୋଟେ ପ୍ରସଙ୍ଗରେ କେତୋଟି ବାକ୍ୟକୁ ନେଇକି ଏତିକି ଲେଖା ହେଇଥିବ, ଅଧାରୁ ଆରମ୍ଭ ହେଇକି ପୁଣି ଟିକେ ଛାଡ଼ିଥିବ, ତାକୁ ଆମେ କ'ଣ କହୁଛେ? ଅନୁଚ୍ଛେଦ ମଧ୍ୟ କହୁଛେ। ଅନୁଚ୍ଛେଦ କ'ଣ? ପୂର୍ବ ବାକ୍ୟ ସହିତ ପର ବାକ୍ୟର ସମ୍ପର୍କ ଥିବ, ସମ୍ବନ୍ଧିତ ହେଇଥିବ, ତାକୁ ମଧ୍ୟ ଆମେ ଅନୁଚ୍ଛେଦ କହିଲେ। ତାହେଲେ ବର୍ଣ୍ଣ, ବର୍ଣ୍ଣମାଳା, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଆମେ ଏ ବିଷୟରେ ଆମେ ଜାଣିଲେ। ଗୁରୁକୁଳ ଶିକ୍ଷା କାହାକୁ କୁହାଯାଏ? ଶୁଖିଲା ପତ୍ର କଥାରେ ତାକୁ ଜାଣିଗଲେ ଗୋଟେ ଅନୁଚ୍ଛେଦରେ। ପରବର୍ତ୍ତୀ ସମୟରେ ଗୁରୁ ଆଶ୍ରମର ଚିତ୍ର ପାଇଗଲେ, କିଏ କିଏ ପଢ଼ୁଥିଲେ, କେମିତି ପଢ଼ୁଥିଲେ, କ'ଣ ଘଟିଲା ତାକୁ ଜାଣିଲେ। ତାପର ଅନୁଚ୍ଛେଦ ଗୁଡ଼ିକରେ କାହା କାହା ପାଖକୁ ଗଲେ, ପ୍ରତ୍ୟେକ ଅନୁଚ୍ଛେଦରେ ଜଣଙ୍କର କଥା ଜାଣିଲେ। ତାହେଲେ ପୂର୍ବ ବାକ୍ୟ ସହିତ ଅର୍ଥଗତ ସାମଞ୍ଜସ୍ୟ ରହିଥିଲେ ଯେଉଁ କେତେ ଗୁଡ଼ିଏ ବାକ୍ୟ ଯଦି ଲେଖାଯାଏ, ତାହେଲେ ତାକୁ ଆମେ ଅନୁଚ୍ଛେଦ ବୋଲି କହୁ। ତ ଆମେ ବାକ୍ୟ ଜାଣିଲେ, ଅନୁଚ୍ଛେଦ ଜାଣିଲେ, ଏବେ ଜାଣିବା ପୁଣି ସେ ବାକ୍ୟକୁ ଆସୁଛି, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। କେତୋଟି ଶବ୍ଦ ଅଛି? ଚାରୋଟି ଶବ୍ଦ ଅଛି। ତାହେଲେ ଏଇ ଯେଉଁ ବାକ୍ୟରେ ଚାରୋଟି ଶବ୍ଦ ଅଛି, ଏଇ ଚାରୋଟି ଶବ୍ଦର ମଧ୍ୟ ବିଭାଗ ଅଛି, ବିଭିନ୍ନ ପ୍ରକାର ଭାବରେ ପ୍ରୟୋଗ ହେଇଛି। ତାହେଲେ ଯେଉଁ ବାକ୍ୟର ପ୍ରତ୍ୟେକ ଅଂଶ ରହିଲା, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ପ୍ରତ୍ୟେକ ଅଂଶକୁ ଗୋଟିଏ ଗୋଟିଏ ପଦ ଆମେ କହୁ। ବାକ୍ୟର, ତାହେଲେ ଆସିବା, ପଦ କାହାକୁ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ମୁଁ ଗୋଟିଏ ପଦ, ପ୍ରତିଦିନ ଗୋଟିଏ ପଦ, ବିଦ୍ୟାଳୟକୁ ଗୋଟିଏ ପଦ, ଯାଏ ଗୋଟିଏ ପଦ। ତାହେଲେ ଚାରୋଟି ପଦକୁ ନେଇ ଏଇ ବାକ୍ୟଟି ହେଇଛି, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ତାହେଲେ ଏଇ ଯେଉଁ ପଦର ବିଭାଗ ଅଛି, ପଦକୁ ମଧ୍ୟ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, କ୍ରିୟାପଦ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତାହେଲେ ପଦ କେତେ ପ୍ରକାର? ପଦ ପାଞ୍ଚ ପ୍ରକାରର। ସେଗୁଡ଼ିକର ନାଁ ହେଲା ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, କ୍ରିୟାପଦ। ତାହେଲେ ଏଇ ଯେଉଁ ବିଶେଷ୍ୟ ପଦ ବୋଲେ, ବିଶେଷ୍ୟ କାହାକୁ କୁହାଯାଏ? ବିଶେଷ୍ୟ ପଦ କହିଲେ ସାଧାରଣତଃ ଯେତେ ନାମବାଚକ ଶବ୍ଦ ଅଛି ତାକୁ ଆମେ ବିଶେଷ୍ୟ ବୋଲି କହୁଛେ। ଯେତେ ନାମବାଚକ ଶବ୍ଦ ଅଛି, କ'ଣ ନା ସେ ପୁସ୍ତକର ନାମ ହେଇପାରେ, ଦେଶର ନାମ ହେଇପାରେ, ରାଜ୍ୟର ନାମ ହେଇପାରେ, ନଦୀର ନାମ ହେଇପାରେ, ବସ୍ତୁର ନାମ ହେଇପାରେ, ମଣିଷର ନାଁ ହେଇପାରେ, କୌଣସି ଗଛର ନାଁ ହେଇପାରେ, କୌଣସି ତୀର୍ଥକ୍ଷେତ୍ରର ନାଁ ହେଇପାରେ। ତେଣୁ ଯାହାର ନାମବାଚକ ପଦ ଗୁଡ଼ିକୁ ହିଁ ଆମେ ବିଶେଷ୍ୟ ପଦ ବୋଲି କହୁଯାଉ କହିଥାଉ। ଏହି ପରିପ୍ରେକ୍ଷୀରେ ବିଶେଷ୍ୟ ପଦକୁ ପାଞ୍ଚ ପ୍ରକାର ବିଭକ୍ତ କରାଯାଇଛି: ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଆମେ କେତେ ପ୍ରକାର ଏବଂ କ'ଣ କ'ଣ ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆମେ ଏଇ ବିଶେଷ୍ୟ ପଦର ଯେଉଁ ବିଭାଗ ଅଛି, ପ୍ରତ୍ୟେକ ବିଭାଗକୁ ଉଦାହରଣ ସହିତ ସବିଶେଷ ଭାବରେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।